Hello friends, welcome to my channel ସ୍ୱାଦ ମୋ ହାତର। ଆଜି ମୁଁ ବନେଇଛି ନଡ଼ିଆର ଗୋଟେ ସୁପର ଟେଷ୍ଟି ଆଉ ସଫ୍ଟ ବାଲା ଗୋଟେ ଡେଲିସିୟସ୍ ସୁଇଟ୍ ରେସିପି, ଯାହାର ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ମୁଁ ନେଇଯାଇଛି ଦୁଇଟା ନଡ଼ିଆ, ଯେଉଁଟାକି ଗୋଟେ ବଡ଼ ଥିଲା ଆଉ ଗୋଟେ ଛୋଟ ଥିଲା। ସେଟାକୁ ମୁଁ ଫଟେଇକିନା ତା'ର ପଛର ବ୍ରାଉନ୍ ପାର୍ଟକୁ କାଢ଼ି ନେଇକିନା ଛୋଟ ଛୋଟ କାଟି ଦେଇକିନା ମୁଁ ସେଟାର ଗୋଟେ ଫାଇନ୍ ପେଷ୍ଟ କରିବି। ତାହିଁରେ ମୁଁ ଅଳ୍ପ ଟିକେ କ୍ଷୀର ନେବି। ଆପଣମାନେ ଚାହିଁଲେ ସେଟାରେ ଅମୁଲ ପାଉଡ଼ର ବି ପକାଇ ପାରିବେ। ଯଦି କ୍ଷୀର ନେଉଛନ୍ତି ତ ଅଧିକ ଥଣ୍ଡା କିମ୍ବା ଅଧିକ ଗରମ କ୍ଷୀର ନେବେନି, ଉଷୁମ କ୍ଷୀର ନେବେ। କ୍ଷୀରର କ୍ୱାଣ୍ଟିଟିଟା ଆମେ ଟିକେ ନର୍ମାଲରେ ରଖିବା, ବହୁତ କ୍ଷୀର ନେବାନି, ନହେଲେ ଆମକୁ ମିଠାଟା ବନେଇବାକୁ ଟାଇମ୍ ଲାଗିଯିବ ଆଉ ତା'ର କନସିଷ୍ଟେନ୍ସିଟା ବି ଠିକ୍ସେ ଆସିବନି। ବହୁତ କମ୍ ଜିନିଷ ୟୁଜ୍ କରିକିନା ଆମେ ଏଇ ମିଠାଟିକୁ ବନେଇବା। ତ ଏଠି ଦେଖନ୍ତୁ, ମୋର ନଡ଼ିଆର ଗୋଟେ ଭଲ ଭାବରେ ଫାଇନ୍ ପେଷ୍ଟ ହେଇଯାଇଛି। ତ ନେକ୍ସଟ ଷ୍ଟେପ୍ରେ ନା ଆମେ ଗୋଟେ କଡ଼େଇ ନେଇଯିବା। ମୁଁ ଏଇଠି ନର୍ମାଲ୍ କଡ଼େଇ ନେଇଛି, ଆପଣମାନେ ଚାହିଁଲେ ନନ୍ଷ୍ଟିକ୍ର କଡ଼େଇ ନେଇପାରିବେ। ତ ସେଥିରେ ମୁଁ ହାଫ୍ ଗ୍ଲାସ୍ ମିଲ୍କ ୟୁଜ୍ କରିଛି। ସେଟାକୁ ମୁଁ କଡ଼େଇରେ ପକେଇଲି ଆଉ କ୍ଷୀର ଯେତେବେଳେ ଟିକେ ଉତରିବା ଷ୍ଟାର୍ଟ ହେଇଗଲା, ତ ସେଥିରେ ମୁଁ ଚିନି ପକାଇଦେଲି। ଚିନି ମୁଁ ଏଇଠି ଗୋଟେ ବାଉଲ୍ରେ ହିଁ ନେଇଛି। ଯଦି ଆପଣଙ୍କୁ ମିଠା ଟିକେ ଅଧିକ ପସନ୍ଦ ଥିବ, ତ ଆପଣ ବଢ଼େଇ ପାରିବେ ଚିନିର କ୍ୱାଣ୍ଟିଟି। ନେକ୍ସଟ, କ୍ଷୀର ଆଉ ଚିନି ଭଲ ଭାବରେ ଫୁଟି ଆସିଲା ପରେ ଆମେ ଯେଉଁ ପେଷ୍ଟ କରିକି ରଖିଥିଲେ ନଡ଼ିଆ, ସେ ନଡ଼ିଆକୁ ଆମେ କ୍ଷୀରରେ ପକାଇ ନେବା। ଭଲ ଭାବରେ ଘାଣ୍ଟି ନେବା, କାହିଁକିନା ଘାଣ୍ଟିବାଟା ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ତ ନଡ଼ିଆ ଆଉ କ୍ଷୀର ତଳେ କଡ଼େଇରେ ଲାଗିଯିବ, ତା'ର ଲେୟାର ଲେୟାର ବାହାରିବ, ମିଠା ଖାଇବାକୁ ଭଲ ଲାଗିବନି। ଯେମିତି କଡ଼େଇରେ ନ ଲାଗିବ, ସେଇଭଳି ଫ୍ରିକ୍ୱେଣ୍ଟଲି ଆମକୁ ଘାଣ୍ଟିବାକୁ ପଡ଼ିବ। ଏଠି ନଡ଼ିଆ ଆମର ଥିକ୍ ହେଇସାରିଛି। ତ ନେକ୍ସଟ ଷ୍ଟେପ୍ରେ ଆମେ ସେଥିରେ କିଛି ଘିଅ ପକାଇ ନେବା, ଭଲ ଭାବରେ ଘାଣ୍ଟି ନେବା। ତାପରେ ମୁଁ ଏଠି କିଛି ଫ୍ରେଶ୍ କ୍ରିମ୍ ନେଇଛି, 2 ସ୍ପୁନ୍ ମୁଁ ସେଥିରେ ପକାଇ ନେଲି। ପକାଇକି ପୁଣି ଥରେ ଆମେ ଘାଣ୍ଟି ନେବା, ଯେମିତିକି ତଳେ ସେଇଟା ଲାଗିବନି। ଏବେ ଆମେ ଗ୍ୟାସ୍ ଷ୍ଟୋଭ୍ ଅଫ୍ କରିକିନା ଟିକେ ଥଣ୍ଡା ହେବାକୁ ରଖିନେବା। ଏଠି ମୁଁ ଗୋଟେ ପ୍ଲେଟ୍ ନେଇଛି, ତାଇରେ ମୁଁ ବଟର୍ ପେପର୍ ପକାଇଛି। ତାଇରେ ମୁଁ କିଛି ଅଏଲ୍ ଲଗାଇ ଦେଇଥିଲି ବଟର୍ ପେପର୍ରେ। ଯେଉଁ ଆମେ ରଖିଥିଲେ ନଡ଼ିଆଟା, ସେଇଟାକୁ ଆମେ ଏମିତି ପ୍ଲେଟ୍ରେ ପକାଇକିନା ଭଲ ଭାବରେ ଏମିତି ସଜେଇଦେବା। ମୁଁ ଏଠି ହାତ ସାହାଯ୍ୟରେ କରୁଛି, ଆପଣମାନେ ଚାହିଁଲେ ସ୍ପୁନ୍ ସାହାଯ୍ୟରେ ବି ଏଟାକୁ ସଜାଡ଼ି ପାରିବେ। ଭଲରେ ପ୍ରେସ୍ କରିସାରିଲା ପରେ ଆମେ ସେଟାକୁ ଫ୍ରିଜ୍ରେ ଗୋଟେ 15 ମିନିଟ୍ସ ରଖିନେବା। ଏଠି ମୁଁ 15 ମିନିଟ୍ସ ହେଇସାରିଛି, ତ ମୁଁ ଏଟାକୁ କାଢ଼ି ନେବି। ବଟର୍ ପେପରଟାକୁ ରିମୁଭ୍ କରିକିନା ଆମେ ଏବେ ମିଠାର ସେପ୍ ଦେବା। ତ ଏଇଠି ମୁଁ ଗୋଟେ ଛୁରୀ ନେଇଯାଇଛି, ପ୍ଲାଷ୍ଟିକ୍ର ଛୁରୀ ସେଇଟା। ତ ତା ସାହାଯ୍ୟରେ ମୁଁ ଏମିତି କାଟି ନେବି। ମୁଁ ଏଠି ସ୍କୋୟାର ସେପ୍ ଦେଇଛି, ଆପଣମାନେ ଚାହିଁଲେ ଡାଇମଣ୍ଡ ସେପ୍ ଦେଇପାରିବେ, ନହେଲେ ହାତରେ ବି ରାଉଣ୍ଡ ସେପ୍ କରିକିନା ରଖିପାରିବେ। ତ ଏଠି ସେପ୍ ଦେଇଦେଲା ପରେ ମୁଁ ତାହିଁରେ ପାଉଡ଼ର ସୁଗର ପକାଇକିନା ତା ଉପରେ କଟା ହେଇଥିବା ବାଦାମ ରଖିକିନା ମୁଁ ସୁଇଟ୍କୁ ଡେକୋରେଟ୍ କରିଥିଲି। ଡେଫିନେଟଲି ଥରେ ଟ୍ରାଏ କରନ୍ତୁ ଏଇ ରେସିପିଟି, ବହୁତ ଭଲ ଲାଗିବ। ମୁଁ ଆପଣଙ୍କୁ ଏଠି କାଟିକିନା ଦେଖାଉଛି କେମିତି ଦେଖାଯାଉଛି। So like, share and subscribe କରିଦେବେ। Thank you so much for watching my video.